24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବଲାଙ୍ଗୀର ପାଟନାଘାଟ ଏବଂ ଆମର ଯେଉଁଟା ରହୁଛି କଳାହାଣ୍ଡିର କଲାମପୁରଠାରେ 21 ମିଲିମିଟର ଯାଏଁ ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଗଜପତି ଏବଂ କୋରାପୁଟ ଏସବୁ ଜିଲ୍ଲାରେ ମଧ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଯଦି ଦେଖିବା ପାଖାପାଖି 18 ସ୍ଥାନରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସୋନପୁରରେ ସର୍ବୋଚ୍ଚ ଦିନ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି ସେ ଦେଖିବା, ଆମର ମୁଖ୍ୟତଃ ଭାବରେ ଗୋଟିଏ ଯେଉଁଟା ରହୁଛି ଘୂର୍ଣ୍ଣିବଳୟ ବା ସାଇକ୍ଲୋନିକ ସର୍କୁଲେସନ୍ ଆମର ରହୁଛି, ଯେଉଁଟାକି ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ତାର ଆଖପାଖ ଅଞ୍ଚଳରେ ରହୁଛି। ଆଉ ଗୋଟିଏ ଆମର ଯେଉଁଟାକି ଉତ୍ତର ପଶ୍ଚିମ ରାଜସ୍ଥାନରୁ ଗୋଟିଏ ନିମ୍ନଚାପ ରେଖା ବା ଟ୍ରପ୍ ଲାଇନ୍ ବାହାରି ଏହା ଦକ୍ଷିଣ ଉତ୍ତରପ୍ରଦେଶ ଏବଂ ବିହାର ମଧ୍ୟ ଦେଇ ମଣିପୁର ଯାଏଁ ଲମ୍ବିଛି। ତା ଛଡ଼ା ଆମର ଦକ୍ଷିଣ ପୂର୍ବ ଯେଉଁଟାକି ମଧ୍ୟପ୍ରଦେଶରୁ ବାହାରି ଆଭ୍ୟନ୍ତରୀଣ ତାମିଲନାଡୁ ଯାଏଁ ଆଉ ଏକ ନିମ୍ନଚାପ ରେଖା ରହିଛି। ଏଇ ଯେଉଁ 3 ପ୍ରକାର ପାଣିପାଗର ନିୟମର ରହୁଛି ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ରହୁଛି। ତା ଛଡ଼ା ପରବର୍ତ୍ତୀ ସମୟରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରବାହିତ ହେଉଛି। ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି ଏହା କାଳବୈଶାଖୀ ପ୍ରକ୍ରିୟାକୁ ସକ୍ରିୟ କରିବା ସମ୍ଭାବନା ଥିବାରୁ ଆଗାମୀ 4-5 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ଦେଖିବା 24 ଘଣ୍ଟା ପାଇଁ ପାଖାପାଖି କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କଟକ ଜଗତସିଂହପୁର ତା ଛଡ଼ା ନୂଆପଡ଼ା କନ୍ଧମାଳ କଳାହାଣ୍ଡି ରାୟଗଡ଼ା ଗଜପତି କୋରାପୁଟ ମାଲକାନଗିରି ନବରଙ୍ଗପୁର ଏସବୁ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି। କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30-40 କିଲୋମିଟର ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 2, ଡେ 3, ଡେ 4, ଡେ 5 ଏଇ ଯେଉଁ 5 ଦିନ ରହୁଛି 5 ଦିନ ଯାକ ଆମର କାଳବୈଶାଖୀ ଜନିତ ବର୍ଷା ରହିବା ସମ୍ଭାବନା ରହିଛି। ତେଣୁ ବର୍ଷା ଲାଗି ରହିବ, ତେଣୁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ଆମର ସମ୍ଭାବନା ନାହିଁ। ଆଗାମୀ 4-5 ଦିନ ଯାଏ ଉପକୂଳ ଏବଂ ଆଭ୍ୟନ୍ତରୀଣରେ ତାପମାତ୍ରା ବିଶେଷ ପରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହେବାର ସମ୍ଭାବନା ରହୁଛି। ଏବଂ ଯଦିଓ ରେକର୍ଡ ହେଉଛି କିନ୍ତୁ କିଛି ଅଞ୍ଚଳରେ ଦିନ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବାର ସମ୍ଭାବନା ରହୁଛି।